ସମସ୍ତଙ୍କୁ ଶୁଭ ସକାଳ। ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ନାଟକ ଅତ୍ୟାଚାରିତା। ଏବଂ ଆମେ ପୂର୍ବ ଅଧ୍ୟାୟରେ ପଢ଼ୁଥିଲେ ଯେ ବ୍ରଜବାବୁ ଯେତେବେଳକୁ 2 ମାସ ହେଲା ଘରେ ନଥିଲେ ଏବଂ 2 ମାସ ପରେ ଯେତେବେଳେ ଘରକୁ ଆସିଛନ୍ତି ଏବଂ ପେପର ପଢ଼ୁଥିଲେ ବା ଖବରକାଗଜ ପଢ଼ୁଥିବା ସମୟରେ ସେ ଖବରକାଗଜରେ ଗୋଟିଏ ନିରୁଦ୍ଦେଶ ବା ନିଖୋଜ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ତାଙ୍କର ସ୍ତ୍ରୀ ସେଇ ନିଖୋଜରେ ବାହାର କରିଛନ୍ତି ଯେ ମୋ ସ୍ୱାମୀ ବନବିହାରୀ ପତି ଦୀର୍ଘ 2 ମାସ ହେଲା ନିଖୋଜ ଅଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ମୋ ସ୍ୱାମୀକୁ ପାଇଥିବେ ଦୟାକରି ତାକୁ ନିଜ ସମ୍ପତ୍ତି ଭାବରେ ଅଧିକୃତ ନ କରି ଦୟାକରି ମୋତେ ଫେରେଇ ଦେବେ। ଏବଂ ତାପରେ ତାଙ୍କର ଚାକର ଅଛି, ତାଙ୍କର ଚାକର ଆସିଛି, ଦନେଇର ପ୍ରବେଶ ହେଇଛି ଏବଂ ଏବେ ବ୍ରଜବାବୁ ଏବଂ ଦନେଇ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଯେତେବେଳକୁ ଦନେଇକୁ କୌଣସି କାର୍ଯ୍ୟ ପାଇଁ କହୁଛନ୍ତି, ଦନେଇ କହୁଛି ଯେ ଆଉ ଏବେ ଆପଣ ମୋତେ ତୁ ତା ରେରା ବେବା କରିପାରିବେନି, ଏବେ ଆଉ ମୋତେ ଆପଣ ନାଁ ଧରିକି ଡାକିପାରିବେନି, ଏବେ ମୋତେ ଆପଣ ବାବୁ ବୋଲି ଡାକିବେ। ଏବଂ ଆମର ଏବେ ଚାକର ସଂଘର ନିୟମ ଯେ କୌଣସି ଚାକର 10 ଘଣ୍ଟାରୁ ଅଧିକ କାର୍ଯ୍ୟ କରିପାରିବନି। ସେ 7 ରୁ 5 କାର୍ଯ୍ୟ କରିବ, ତାପରେ ସେ ଥିଏଟର ଯିବ, ସିନେମା ଯିବ ଏବଂ ବୁଲିବା ପାଇଁ ଯିବ। ତାପରେ ଦେଖନ୍ତୁ ବ୍ରଜବାବୁ କ'ଣ କହୁଛନ୍ତି ଯେ ବ୍ରଜବାବୁ ହଁ ଆଚ୍ଛା ଖୁବ୍ ଭଲ ବ୍ୟବସ୍ଥା। ଆଉ ତାପରେ ଘରକୁ କେତେବେଳେ ଫେରିବେ? ତାପରେ ସେ କହୁଛନ୍ତି ଆଉ ତାହେଲେ ଭଲ ବ୍ୟବସ୍ଥା। ଆଉ ଆପଣ ତ କାମ ସାରି ବୁଲିବା ପାଇଁ ଯିବେ, ଥିଏଟର ଯିବେ, ସିନେମା ଯିବେ, ତାହେଲେ ଜନାର୍ଦ୍ଦନ ବାବୁ ଆପଣ କହୁନାହାନ୍ତି ଆପଣ କେତେବେଳେ ଘରକୁ ଫେରିବେ? ଦନେଇ କହୁଛି, ତାଙ୍କ ଚାକର କହୁଛି ରାତି 12ଟା ଆଗରୁ ଆମେ ବୁଲିବା ପାଇଁ ଯିବୁ, ବୁଲିକି ଆମେ ରାତି 12ଟା ଆଗରୁ ଆମେ ଫେରି ଆସିବୁ। ବ୍ରଜବାବୁ କହୁଛନ୍ତି ତାଙ୍କୁ କବାଟ ଫିଟାଇବା ପାଇଁ ବାବୁ କିମ୍ବା ବାବୁଆଣଙ୍କୁ କାହାକୁ ହେଲେ ଜଗି ରହିବାକୁ ହେବ। ତାହେଲେ ଆପଣ ଯେଉଁ ବୁଲିବା ପାଇଁ ଯିବେ ତାହେଲେ ତାକୁ ତ କବାଟ ଫିଟାଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ ଜଗିବା ପାଇଁ ହେବ। ତାପରେ ଦନେଇ କହୁଛି ହଁ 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 ତା ନହେଲେ କେମିତି ହେବ, ହଉ ମୁଁ ଯାଉଛି ମୋର ଛୁଟି। ତାପରେ ଆମ ଚାକର ଦନେଇ କହୁଛି ହଁ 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 ତା ନହେଲେ କେମିତି ହେବ, ଏବେ ଯାଉଛି ମୋର ଛୁଟି, ମୋର ବହୁତ ସମୟ ହେଇଗଲାଣି, ଆଉ ମୁଁ ଏବେ ଏଠି କାର୍ଯ୍ୟ କରିପାରିବି ନାହିଁ, ମୋର 10 ଘଣ୍ଟା ହେଇଯାଇଛି। ବ୍ରଜବାବୁ କହୁଛନ୍ତି ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ, ତାହେଲେ ଟିକେ ଶୁଣିକି ଯାଅ, ତୁମେ ଯିବ ତ ଯିବ, ଟିକେ ଶୁଣିକି ଯାଅ। ଦନେଇ କହୁଛି କ'ଣ କହୁନାହାନ୍ତି ବେଗିକି, ମୋର ଆଉ ସମୟ ନାହିଁ। କ'ଣ କହୁନାହାନ୍ତି ବେଗିକି ଅର୍ଥ ଜଲ୍ଦି ଜଲ୍ଦି ଶୀଘ୍ର କୁହନ୍ତୁ, ମୋର ଆଉ ସମୟ ନାହିଁ, ମୋର ସମୟ ହେଇଗଲାଣି। ବ୍ରଜବାବୁ କହୁଛନ୍ତି ଆପଣ ସଂଘର ସେକ୍ରେଟାରୀ କିଏ? ତାହେଲେ ଆପଣଙ୍କର ଯେଉଁ ସଂଘ ହେଇଛି କ'ଣ ସଂଘ? ନିଖିଳ କଟକ ଚାକର ସଂଘ। ସେ ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ ତାହେଲେ କିଏ ଆପଣ କୁହନ୍ତୁ। ଦନେଇ କହୁଛି ହଁ ମୁଁ ନିଜେ ଶ୍ରୀମାନ ଜନାର୍ଦ୍ଦନ ବେହେରା। ସେ ହେଉଛନ୍ତି ଏଇ ଯେଉଁ ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ ହେଉଛି ମୁଁ ନିଜେ ଶ୍ରୀମାନ ଜନାର୍ଦ୍ଦନ ବେହେରା। ତାପରେ ଦେଖନ୍ତୁ ଦନେଇ ହସି ମୁଁ ନିଜେ ଶ୍ରୀ ଜନାର୍ଦ୍ଦନ ବେହେରା। ତାପରେ ବ୍ରଜବାବୁ କହୁଛନ୍ତି ସତ୍ୟ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଲା, ଟିକିଏ ରୁହନ୍ତୁ, ଟିକିଏ ପକେଟରୁ କଲମ ବାହାର କରି ଖଣ୍ଡେ କାଗଜରେ କ'ଣ ଲେଖିଲେ ଆପଣ ଲେଖିପଢ଼ି ଆସେ ତ? ତାହେଲେ ସେ କହୁଛନ୍ତି ଆପଣ ଟିକେ ରୁହନ୍ତୁ ତାହେଲେ। ତାପରେ କ'ଣ କଲେ ବ୍ରଜବାବୁ? ପକେଟରୁ ଖଣ୍ଡିଏ କାଗଜ ବାହାର କଲେ ଏବଂ କ'ଣ ଗୋଟେ କାଗଜରେ ଲେଖିଲେ ଏବଂ କହୁଛନ୍ତି ଆପଣଙ୍କୁ ଲେଖିପଢ଼ି ଆସେ ତ? ତାପରେ ସେ କହୁଛନ୍ତି ଦନେଇ ମୋ ନାଁ ଦରଖାସ୍ତ କରିଦେବି, ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ିକ ଆଉ କାହା ହାତରେ ପଢ଼େଇ ନେବି। ସେ କହୁଛନ୍ତି ବ୍ରଜବାବୁ ପଚାରୁଛନ୍ତି ତାହେଲେ ସେ ପକେଟରୁ କାଗଜଟେ ବାହାରିଲେ, କଲମଟେ ବାହାରିଲେ, ଆଉ କ'ଣ ଲେଖିଲେ ଏବଂ ତାକୁ ପଚାରୁଛନ୍ତି ଦନେଇକୁ ଯେ ଆପଣଙ୍କୁ ପଢ଼ି ଆସେ ତ, ଲେଖିପଢ଼ି ଆସେ ତ? ସେ କହୁଛି ଖାଲି ମୁଁ ନାଁ ଦସ୍ତଖତ କରିନେବି ଏବଂ ଯିଏ ଦରଖାସ୍ତ ଦେବ ମୁଁ କାହା ଆହୁରି ହାତେ ପଢ଼େଇ ନେବି। ବ୍ରଜବାବୁ ଆଚ୍ଛା ହଉ ମୁଁ ଦରଖାସ୍ତଟା ତୁମ ସେକ୍ରେଟାରୀକୁ ଦେଉଛି, ନିଅନ୍ତୁ। ତାପରେ କ'ଣ କଲେ ସେ ଯେଉଁ ଦରଖାସ୍ତ ଲେଖିଥିଲେ କିଏ? ବ୍ରଜବିହାରୀ ବାବୁ। ସେ ବ୍ରଜବିହାରରୁ
ଦରଖାସ୍ତଟା ବଢେଇ ଦେଲେ କାହାକୁ ଦନେଇକୁ ବା ତାଙ୍କ ଚାକର ଜନାର୍ଦ୍ଦନ ବେହେରାକୁ କହୁଛନ୍ତି ଆଚ୍ଛା ତାହେଲେ ଠିକ ଅଛି ମୁଁ ଆପଣଙ୍କ ସଂଘର ସେକ୍ରେଟାରୀକୁ ଏଇ ଦରଖାସ୍ତଟା ଦେଉଛି ଆପଣ ଏଇ ଦରଖାସ୍ତଟା ନିଅନ୍ତୁ। ତାପରେ ଦନେଇ କହୁଛି ଦେଖନ୍ତୁ ଦନେଇ କହୁଛି କି ଦରଖାସ୍ତ ଆପଣ ଯୋଉ ଦରଖାସ୍ତ କି ଲେଖିଛନ୍ତି ସେ ଦରଖାସ୍ତରେ କଣ ଲେଖିଛନ୍ତି ବ୍ରଜ କହୁଛି ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ ତଦନ୍ତ କରି ତାକୁ ଚାକିରିରୁ ବାହାର କରିବା ପାଇଁ ସୁପାରିଶ କରନ୍ତୁ। ସେ କହୁଛନ୍ତି ଆଉ ମୋର ଚାକର ଦନେଇ ବେହେରାକୁ ଚାକିରିରୁ ବାହାର କରିବା ପାଇଁ ଆପଣଙ୍କର ସଂଘର ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କୁ ମୁଁ ଦରଖାସ୍ତ ଦଉଛି ଏବଂ ଆପଣ ସେଇ ଘଟଣାର ତଦନ୍ତ କରିକି ଜଲ୍ଦି ମୋ ଚାକରକୁ ବାହାର କରନ୍ତୁ। ଦନେଇ କହୁଛି ହଉ ତେବେ ମୁଁ ଚାକର ସଂଘରେ କଥା ପକେଇବି ମୁଁ ଯାଉଛି। ତାପରେ କଣ ହେଲା ସେ କହୁଛି ହଉ ତାହେଲେ ଠିକ ଅଛି ମୁଁ ଏଇ କଥାଟିକୁ ମୋ ଚାକର ସଂଘରେ ପକେଇବି ତାହେଲେ ମୁଁ ଯାଉଛି। ତାପରେ ପ୍ରସ୍ଥାନ କରିଛନ୍ତି ବା ସେ ପଳେଇଛନ୍ତି। ଆପଣ ଦେଖିଥିବେ ନାଟକରେ କେମିତି ହୁଏ ଯେ ଗୋଟିଏ ଚରିତ୍ର ଗଲା ପରେ ଆଉ ଗୋଟିଏ ଚରିତ୍ର ଆସେ। ଏବେ ତାଙ୍କ ସେ ଚରିତ୍ରର କାହାଣୀ ସରିଯାଇଛି। ଏବେ ଦନେଇ ବେହେରାର ବିଦାୟ ହେଇଯିବା ଦନେଇ ବେହେରା ପ୍ରସ୍ଥାନ କରିଛନ୍ତି। ତାପରେ ଏବେ ଆସନ୍ତି କିଏ ତାଙ୍କ ସ୍ତ୍ରୀ ଆସିଛନ୍ତି। ତାପରେ ବ୍ରଜ ଏ ଆଜିକାଲି ଚାକର ଗୁଡାକ ବି ଖାଲି ଚାଲାକ ହେଇଗଲେଣି ବନମାଳାଙ୍କର ଭାନିଟି ବେଗ ଓ ହାଇଲ ପିନ୍ଧା ପ୍ରବେଶ ଓ ସ୍ୱାମୀଙ୍କୁ ଦେଖି। ତାପରେ ସେ କହୁଛନ୍ତି ଯେ ଆଜିକାଲି ନାଇଁ ଚାକର ଗୁଡା ବହୁତ ଚାଲାକ ହେଇଗଲେଣି। ତାପରେ କଣ ହେଲା ତାଙ୍କ ସ୍ତ୍ରୀ କିଏ ବନମାଳା ପତିଙ୍କର ଭାନିଟି ବେଗ ଧରିଛନ୍ତି ଏବଂ ହାଇଲ ପିନ୍ଧିକି ପ୍ରବେଶ କଲେ ଏବଂ ତାଙ୍କ ସ୍ୱାମୀ ଦେଖି କଣ କହୁଛନ୍ତି ବନ ଏ ତମେ କେତେବେଳେ ଆସିଲ? ବନମାଳା ପତି କହୁଛନ୍ତି ଏ ତମେ କେତେବେଳେ ଆସିଲ? ବ୍ରଜବାବୁ କହୁଛନ୍ତି ଅନେକ ବେଳୁ ଆସିଲେଣି ବନମାଳା ଦେବୀ ଦୀର୍ଘ 2 ମାସ ପରେ କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ କାହାକୁ ଦେଖିଲି ନାହିଁ। ସେ କହୁଛନ୍ତି ମୁଁ ଅନେକ ବେଳୁ ଆସିଲିଣି ମୁଁ 2 ମାସ ହେଲା ନଥିଲି ମୁଁ 2 ମାସ ପରେ ଆସିଛି କିନ୍ତୁ ମୋର ଅଭ୍ୟର୍ଥନା ପାଇଁ ମୋର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ଘରେ କାହାକୁ ଦେଖିଲି ନାହିଁ। ତାପରେ ବନମାଳା ଦେବୀ କହୁଛନ୍ତି ନ ଦେଖିବା ହିଁ ସ୍ୱାଭାବିକ। ହପ୍ତାକ ପାଇଁ ଟୁରରେ ଯାଇ ତମେ 2 ମାସ ହେଲା ନିରୁଦ୍ଦେଶ କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହୋଇ ଖବରକାଗଜରେ ମିସିଂ କଲମରେ ତମର ନାଁ ବାହାର କରିଛି ଏବଂ ସେ କହୁଛନ୍ତି ନ ଦେଖିବା ହିଁ ସ୍ୱାଭାବିକ। ତମେ ସପ୍ତାହେ କହି ବା 7 ଦିନ ପାଇଁ ତୁମେ କହିକି ଯାଇଥିଲ କିନ୍ତୁ 2 ମାସ ହେଲା ତୁମର ନିଖୋଜ କୌଣସି ଖୋଜ ଖବର ନାହିଁ କୁଆଡେ ଯାଇଥିଲ ସେଥିପାଇଁ ମୁଁ ବ୍ୟସ୍ତ ହୋଇ କଣ କରିଛି ମୁଁ ଖବର କାଗଜରେ ମିସିଂ କଲମରେ ତୁମର ନାଁ ବାହାର କରି ଦେଇଛି। ବ୍ରଜବାବୁ କହୁଛନ୍ତି ହଁ ସେ ତ ଆସି ପହଞ୍ଚି ଦେଖିଲି ଏ କାଗଜଟାରୁ ହେଲେ ତୁମର ଆଡଭର୍ଟାଇଜମେଣ୍ଟ ପଢି କୌଣସି କାଇଣ୍ଡ ଲେଡି ମୋତେ ତୁମ ପାଖକୁ ଡେଲିଭରି କରି ନାହାନ୍ତି ଏବଂ ସେ କହୁଛନ୍ତି ଏଇଆ ତ ମୁଁ ଦେଖିଲି ଆସି ପହଞ୍ଚିକି ମୁଁ ଦେଖିଲି କିନ୍ତୁ ତମେ ଯୋଉ ପେପରରେ ବାହାର କରିଥିଲ ବା ଖବରକାଗଜରେ ବାହାର କରିଥିଲ ଯଦି କୌଣସି ଦୟାଶୀଳ ନାରୀ ମୋ ସ୍ୱାମୀକୁ ପାଇଲେ ନିଜ ସମ୍ପତ୍ତି ଭାବରେ ଅଧିକାର ନ କରି ମୋତେ ଫେରସ୍ତ କରିଦେବ ତାଙ୍କୁ ସେ କହୁଛନ୍ତି କିନ୍ତୁ ମୁଁ ନିଜ ଗୋଡରେ ଆସିଛି ମୋତେ କେହି ଦୟାଶୀଳ ନାରୀ ବା କାଇଣ୍ଡ ଲେଡି ମୋତେ ତମ ପାଖକୁ ଡେଲିଭରି କରିନାହାନ୍ତି ବା ତମ ପାଖକୁ ପହଞ୍ଚେଇ ଦେଇ ନାହାନ୍ତି। ବନ ଆଉ ତମେ କୋଉଠି ତେବେ ଥିଲ ଏତେ ଦିନ ଯାଏ? ତାହେଲେ ତୁମେ କୋଉଠି ଥିଲ? ତୁମେ ଯୋଉ ଆସିନଥିଲ ତୁମେ ସପ୍ତାହେ କହିକି ଯାଇଥିଲ ହପ୍ତାହେ କହିକି ଯାଇଥିଲ 7 ଦିନ ପାଇଁ ଯାଇଥିଲ ତାହେଲେ ତୁମେ ଥିଲ କୋଉଠି? ବ୍ରଜବାବୁ କହୁଛନ୍ତି ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତି ଦେଇ ତମ କବଳକୁ ପଠାଇ ଦେଲେ ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳର ଅବସ୍ଥା ଏତେ ଶୋଚନୀୟ ହେଲା ଯେ ଆଉ ସେଠାରୁ ଫେରିବାର ହେଲାନି। ମୁଁ ଯେଇଠି ଅଟକି ଗଲି ସେଠୁ ଆଉ ଡାକ ବି ଆସିପାରିଲା ନାହିଁ। ସେ କହୁଛନ୍ତି ଏଇ ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତି କରି ଏବେ ତମ ପାଖକୁ ପଠେଇ ଦେଇଛନ୍ତି। ଅର୍ଥାତ୍ କଣ ଯେ ମୁଁ ଯେତେବେଳେ ଯାଇଥିଲି ଯାଜପୁର 7 ଦିନ ପାଇଁ ଯାଜପୁରରେ ଏତେ ବନ୍ୟା ହେଲା ଯେ
आउ सेठू आसीबा संभव हैला नहीं किंबा सेठू डाक भी तुम पाखक पठेई पारिली नहीं। तार बन मोर सन्देह तबे अमूलक हो गला। ताले मु जहा सन्देह करूथिली ताले ताहा अमूलक हो गला, ताबा निष्फल हो गला। अमूलक अर्थ निष्फल हो गला, ता तो ठीक हैलानी। ब्रजबाबू कहते कहीं दुख लगुच कि से कहते ताले तुमर जो सन्देह जो सन्देह करतिल से सन्देह अमूलक हो गला बोली तुमको कौन दुख लगुच कि? तापर से कहते बन बन दुख लगिबा कथा, मोर स्पेकुलेशन भूल हेबा कथा नुहे। आजिकाली कौनसी पुरुष से निरुद्देश हेबार अर्थ कौनसी ना कौनसी नारी कबल निश्चित पड़िथिबो। से कहते मोर स्पेकुलेशन बा मोर स्पेकुलेशन तोर कल्पना, मोर कल्पना भूल हेबा कथा नुह। यदि आजिकाली कौनसी पुरुष निरुद्देश बा निखोज अछंती तार अर्थ कौन? से कौनसी ना कौनसी नारी कबल निश्चित पड़िथिबे। ब्रज कहते ओ आजिकाली नारी माने एते प्रबल हेले ना? हाँ हाँ हेबेनी कहीं तुम भली दुर्दांत नारी आजिकाली ओडिशार कंदी विकंदी खुंदी हो गले। सबु जिले में गोटे लेखाएं कॉलेज आउ से फेर सहशिक्षिका पुरुष मान कौन चारा अच्छी। से कहते आजिकाली ए ओडिशार कंद विकंदरे बा कंद विकंदर अर्थ हूँ कन अणुकोण रे तुम भली दुर्दंत नारी पूरी हो गले। कौन पाई हेबेनी? एबे सबु जिले में गोटे गोटे कॉलेज एवं फेर जड़े जड़े सहशिक्षिका अच्छा। आ पुरुष मान चारावा कौन अच्छी बा आशा कौन अच्छी आने किसी करें कि बोली से कौ। देखो पुणी से कौन कहते बन रख तुम विद्रूप, तुम भली पुरुष माने नारी स्वाधीनता प्रधान शत्रु। तुम बेकार कथा रख म तुम परी पुरुष माने नारी स्वाधीनता प्रधान शत्रु। तुम परी पुरुष पाई नारी माने स्वाधीनता पाई पारु नांती। तो ब्रजबाबू कहते हौ थाऊ मते कौन टिके अभ्यर्थना करिवो एते दिन पर आसिली। से कहते मोर पाई टिके किछि स्वागत पाई टिके किछि करो, मु एते दिन पर आछि 2 मास पर आसीछि। बन कहते मोर वर्तमान समय नहीं, मु जाउछि गृहलक्ष्मी समितिर सभा को। से कहते मोर एबे आ समय फमय नाही, मो एबे गृहलक्ष्मी समितिर सभा अछि एवं से सभार को बा से समिति को बा से सभा को मु जाउछि। मोर एबे मीटिंग अछि, मोर समय नाही। कौन कहल गृहलक्ष्मी समितिर सभा माने गृहर जो मैंने लक्ष्मी स्वरूपिणी तांकरी सभा। से कहते कौन कहल गृहलक्ष्मी मान सभा, घर जो मैंने लक्ष्मी तार पुणी कौन सभा? पन्न कहते हाँ मु तार सभानेत्री, हाँ मु से सभा रोची सभा नेत्री, से गृहलक्ष्मी सभा रोची मु सभा नेत्री। देखु ब्रजबाबू कहते वाह लक्ष्मी माने उपयुक्त नारी को संगर नवानेत्री कर। अच्छा यही संगर कार्य कौन? स्त्री कहते इंगित करी कहते बढ़िया ताले उपयुक्त नारी को सभानेत्री कर संघर कार्य कौन? बन कुपित कंठरे टिके माने रुक्ष गलारे बा कुपित होइकी कहूची तुमको आ संघर कर्म तालिका देवाक मोर समय नहीं। केवल एतिकी जानी रख जे परिवार पाई उपयुक्त गृहिणी गढ़ा ए संघर प्रधान लक्ष्य। से कहते मो पाखे सेतिकी समय नहीं, मु तुमको मोर संघर कर्म तालिका देवी, कर्म रही कार्य तालिका देवी। खाली एतिकी तुम जानी रख जे उपयुक्त गृहिणी गढ़ा उपयुक्त घरणी गढ़ा यही संघर प्रधान लक्ष्य। ब्रजबाबू कहते अरे मु तो ठीक से या अनुमान करी। दीर्घ 2 मास परे स्वामी घर को फेरिला बेल को जो स्त्री तांकर चर्चा करिवार लोभ को संभरण करी संघर सभानेत्री
କରିବାକୁ ବାହାରି ସେ ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ସେ କହୁଛନ୍ତି ହଁ ଆଚ୍ଛା ମୁଁ ଠିକ ଅନୁମାନ କରିଥିଲା। ଆଉ ଯେଉଁ ସ୍ତ୍ରୀ ତାହେଲେ ଯେଉଁ ସ୍ତ୍ରୀର ସ୍ୱାମୀ 2 ମାସ ପରେ ଘରକୁ ଆସିଛି ତାର ଚର୍ଚ୍ଚା ନ କରି ଯେଉଁ ସ୍ତ୍ରୀ ସେ ଉପଯୁକ୍ତ ଗୃହିଣୀ ଖୋଜିବା ପାଇଁ ଯାଉଛି ଆଉ ତାକୁ ସେଇ ସଂଘର ସଭାନେତ୍ରୀ କରୁଛନ୍ତି, ତାହେଲେ ସେଇ ନାରୀ ହିଁ ଠିକ ଉପଯୁକ୍ତ ଗୃହିଣୀ ଖୋଜି ପାରିବ ଆଉ ବୋଲି ସେ କହୁଛନ୍ତି। ତାପରେ ଦେଖନ୍ତୁ ପୁଣି ବନ ହଉ ତୁମର ଯୁକ୍ତି ରଖ, ମୁଁ ଚାଲିଲି ପ୍ରସ୍ଥାନ ବେଳେ। ଆଉ ହଁ ଶୁଣ, ଟୁଲୁର ଖାଇବା ସମୟ ହେଲା, ତାକୁ ଟିକେ ଦୁଧ ପେଇଦେବ। ଜଳଖିଆ ଆଲମାରୀ ଅଛି, ଫିଡିଂ ବୋଟଲରେ ଦୁଧ ରଖା ହେଇଛି। ବୁଲୁ ମାଷ୍ଟର ପାଖରେ ପଢୁଛି, ପଢି ସାରିଲେ ତାକୁ ଜଳଖିଆ ଖାଇବାକୁ ଦେବ। ସେ କହୁଛନ୍ତି ତୁମ ଯୁକ୍ତି ରଖ ମ, ମୁଁ ଚାଲିଲି। ଏବଂ ପ୍ରସ୍ଥାନ ବେଳେ କହୁଛନ୍ତି ଯେ ତାଙ୍କର 2 ପୁଅ ଅଛନ୍ତି, ଟୁଲୁ ଏବଂ ବୁଲୁ। ଟୁଲୁକୁ ଟିକେ କ୍ଷୀର ପିଆଇ ଦେବ ଏବଂ ବୁଲୁର ମାଷ୍ଟର ଆସିଛନ୍ତି ବା ସାର୍ ଆସିଛନ୍ତି। ସାର୍ ସେ ଟ୍ୟୁସନ ପଢୁଛି, ସେ ଟ୍ୟୁସନ ପଢି ସାରିଲା ପରେ ତାକୁ ଟିକେ ଜଳଖିଆ ଖୁଆଇ ଦେବ। ତାପରେ ସେ କହୁଛନ୍ତି ଦେଖ ବ୍ରଜବାବୁ କଣ କହୁଛନ୍ତି, ବ୍ରଜବାବୁ କହୁଛନ୍ତି ଆଚ୍ଛା ଆଚ୍ଛା ତୁମେ ଯାଅ, ତୁମର ସମୟ ହେଇଯିବଣି, ତୁମେ ଯାଅ, ତୁମେ କାର୍ଯ୍ୟରେ ବ୍ୟସ୍ତ ଥିବ, ତୁମ ସମୟ ହେଇଗଲା, ମୁଁ ଖୁଆଇଦେବା। ତାପରେ ବନଦେବୀ ହଠାତ୍ ଘଣ୍ଟାକୁ ଚାହିଁ ଓହ ତୁମ ସାଙ୍ଗରେ ବାଜେ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହୋଇଗଲାଣି, ମୁଁ ଯାଏ। ତୁମର ଏତେ ବାଜେ କଥାବାର୍ତ୍ତା ପାଇଁ ମୋର ଏତେ ସମୟ ହେଇଗଲାଣି, ଘଣ୍ଟାକୁ ଚାହିଁ କହୁଛନ୍ତି। ତାପରେ ବ୍ରଜବାବୁ ବିସ୍ମିତ ନେତ୍ରରେ ତାଙ୍କୁ ଆଡ଼କୁ ଚାହିଁ ରହିବା। ହୁଇସିଲ ବଜାଇ ବଜାଇ ଭିତରକୁ ରାଜେନ୍ଦ୍ର ପ୍ରବେଶ। ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବେ ନ ଦେଖେଇ ଚାଲୁଥିବା ବେଳେ। ଏବଂ କ'ଣ ହେଲା, ତାଙ୍କ ସ୍ତ୍ରୀ ପ୍ରସ୍ଥାନ କରିଛନ୍ତି ଏବଂ ସେ ବ୍ରଜବିହାରୀ ବାବୁ ତାଙ୍କ ସ୍ତ୍ରୀ ବନବିହାରୀ ଦେବୀଙ୍କୁ ଦେଖି ନେଇଛନ୍ତି। ଏବଂ ଠିକ ସେଇ ସମୟରେ ତାଙ୍କର ସାନ ଭାଇ ରାଜେନ୍ଦ୍ର ଗୀତ ଗାଇ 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 ହୁଇସିଲ ମାରି ମାରି ସେ ଗୃହକୁ ପ୍ରବେଶ କରିଛନ୍ତି। ତାପରେ ଦେଖ ତାହେଲେ ବ୍ରଜ ଏ ରାଜୁ ଶୁଣ ଇଆଡ଼େ, ତା ଭାଇ ଡାକୁଛନ୍ତି ଏ ରାଜୁ ଶୁଣ ଇଆଡ଼େ। ରାଜୁ ଠିଆ ହେଇ କ'ଣ ହେଲା? ବ୍ରଜ କହୁଛି ମୁଁ ଏଇଠି ଅଛି ବୋଲି ତୋତେ ଜଣାଯାଉନି, ମୁଁ ଏଇଠି ଅଛି ବୋଲି ତୁ ଜାଣିପାରୁନି କ'ଣ? ରାଜୁ କହୁଛି ଭାଇ ମୁହଁକୁ ଚାହିଁ ହୁଇସିଲ ବନ୍ଦ କରି ବେଶ ଜଣାଉଛି। ସେ ହୁଇସିଲ ମାରୁଥିଲା, ଗୀତ ଗାଉଥିଲା ଏବଂ ସେ କହୁଛି ହଁ ମୁଁ ବେଶ ଜାଣିପାରୁଛି। ବ୍ରଜବାବୁ କହୁଛନ୍ତି ବିସ୍ମିତ ହୋଇ ଜଣାଯାଉଛି, ଟିକେ ରାଗ ଆକାର କହୁଛି ଜଣାଯାଉଛି, କ'ଣ ଜଣାଯାଉଛି ମ? ଏଇଭଳି ତାଙ୍କୁ ସେ କହୁଛନ୍ତି। ତାହେଲେ ଏଇ ଅଧ୍ୟାୟରେ ଆମେ ଏତିକି ଆଲୋଚନା କରିବା। ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।